ବ୍ଲକ ଘୁଗୁଡ଼ିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁଧାପଙ୍ଗା ଗ୍ରାମର ନିରଞ୍ଜନ ଜାନକୀଙ୍କ ପୁଅ ଚୈତନ୍ୟ ଜାନୀ ରାସନ ସାମଗ୍ରୀ ପାଇଁ ଘୁଗୁଡ଼ିପଦା ପଞ୍ଚାୟତ କାର୍ଯ୍ୟାଳୟକୁ ନଦୀ ପାର ହୋଇ ଯାଉଥିବା ବେଳେ ହରସ୍ରୋତା ବୃତ୍ତଙ୍ଗ ନଦୀର ପ୍ରଖର ସୁହରେ ଭାସି ଯାଇଥିଲେ। ଖବର ପାଇ ଗ୍ରାମବାସୀ ଓ ଆତ୍ମୀୟ ସୁଜନ ଖୋଜାଖୋଜି କରିବା ପରେ ତାଙ୍କ ମୃତଦେହ ନିକଟସ୍ଥ ଚମ୍ପାଡାଳି ଗ୍ରାମ ନିକଟରେ ଭାସୁଥିବା ଅବସ୍ଥାରେ ଠାବ କରାଯାଇଛି। ବହୁ କଷ୍ଟରେ ଗ୍ରାମବାସୀଙ୍କ ସହାୟତାରେ ନଦୀରୁ ଶବ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ ପ୍ରତିବର୍ଷ ଖରସ୍ରୋତ ବୃତ୍ତଙ୍ଗ ନଦୀରେ ଭାସିଯାଇ ଅନେକ ବ୍ୟକ୍ତିଙ୍କର ପ୍ରାଣହାନି ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ମୃତ୍ୟୁକାଳୀନ କ୍ଷତିପୂରଣ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଞ୍ଚଳର କିଛି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଦଶପଲ୍ଲା ପୁଲିସ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମୃତଦେହର ବ୍ୟବଚ୍ଛେଦ କରିବା ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ଆଣିଥିବା ସୂଚନା ମିଳିଛି। ଦଶପଲ୍ଲାରୁ ପ୍ରିୟବତା ଆଚାର୍ଯ୍ୟଙ୍କ ରିପୋର୍ଟ, ଏ1 ଓଡ଼ିଶା।